अरे कुना के रे आउ कौन सब भल आउ बागर कथा कौन है ତମପା ବାହାଘର ବୁଝିବ ବୁଝିବ ବୋଲି କହିକି ଯାଇଛ ତ ଯାଇଛ ସେ ତମକୁ କ'ଣ ଚୁଟି ଥିଲା କ'ଣ ଖୋଳ ପୁରିଗଲା। ଆରେ ମୋ କଥା ଛାଡେ ଆଉ ଆଉ କଣ ସାଙ୍ଗ ଭାଇ ଗୋଟେ ଦେଖିବ ତାପରେ ମୋ ପାଳି ପଡୁଛି। ଆଚ୍ଛା ତାହେଲେ ଦି ଜଣ ପାଇଁ ଦେଖିବା ଆଉ ଭଲ ପିଲା ଗୋଟେ ଦେଖିବା ଯେମିତି ତମକୁ ଗୋଟେ ସାଟିସ୍ଫାଇ ଲାଗିବ ପସନ୍ଦ ଲାଗିବ ହେଲା। ମୁଁ ବା କହି ବର୍ଷେ 2 ବର୍ଷ ହେଇଗଲାଣି ବାହାଘର ବୁଝୁଛ ତମେ କହିଲ ଭଲ ଝିଅ ଅଛି ଗୁଲଗୁଲିଆ ହେଇଛି ଗୋରାଟେ ବୟସ କାହିଁ। ଆରେ ବାବୁ ଦେଖିବା ଦେଖିବା ସମୟ କ'ଣ ପଳେଇଲାଣି ବହୁତ ସମୟ ଅଛି। ତମେ ବଢିଆ ଝିଅ ଟିକେ ଦେଖିଛି ତମ ପାଇଁ ଆଉ ଭାଇ ତମର ପାଇଁ ବି ଦେଖିଛି। ହଁ ଆଉ ଦି ଜଣଙ୍କର ଏକା ସାଙ୍ଗରେ କରିଦବା ଆଉ କ'ଣ। ଆରେ ତାଙ୍କ କଥା ଜାଣିନୁ। ହଁ ଫୋନ କରିବି ଉଠେଇବେ ମୁଁ ବା ଗୋଟେ ଆଉ ଗୋଟେ ଝିଅ ଦେଖିବାକୁ ଆଇଛି। ଆଉ ତମେ ମୋ ପାଇଁ ଦେଖୁଛ ନା ତମ ବିନା ଏଇ ଖୋଳବା ପାଇଁ। ଆରେ ତୁ ମୋ କଥା କାହିଁ ଚିନ୍ତା କରୁଛୁ ଛାଡେ ମୋର ତ ଗଲାଣି ତୋର ଯୋଉ 10ଟା ସିଜିନ୍ ଆଉଛି ଆଉ ତମ ଦି ଜଣଙ୍କ ପାଇଁ ଫିଟ୍ କରିଦବା ଆଉ ନା କ'ଣ କହୁଛୁ କୁନା। ହଁ 10ଟା ସିଜିନ୍ କ'ଣ ହେବ 10ଟା ସିଜିନ୍ କ'ଣ ହେବ ତା ସହିତ କହିଛି ଦେଖିବା ଆଉ ଦେଖିବା।